ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆମ ଘରେ ମାଣବସା। ମାଣବସା ସାରି ଦିଦି ମାଆଙ୍କର ପ୍ରଥମ ବାଳଭୋଗ ଲଗେଇ ସାରି ମାଆଙ୍କର ଆଳତି କରୁଛନ୍ତି। ମାଆଙ୍କ ପୂଜାରେ ପ୍ରଥମେ ବାଳଭୋଗ, ତାପରେ ଶଙ୍କୁଡ଼ି ଭୋଗ, ତାପରେ ପଣା ଦିଆଯାଏ। ତାପରେ ଏପଟେ ସାନ ବୋଉ ପରିବା ପତ୍ର କଟାକଟି କରିବାରେ ଲାଗି ପଡ଼ିଛନ୍ତି ରୋଷେଇବାସ ପାଇଁ। ଏପଟେ ଏପଟେ ବୋଉ ବସିଛନ୍ତି, ପିଠା ଛାଣୁଛନ୍ତି। ତାପରେ ମୁଁ ପଳେଇ ଆସିଥିଲି ପିଠା ପାଇଁ ସୁଦୁଅ ବାଟିବାକୁ। ଯେହେତୁ ଆମ ପରମ୍ପରାରେ ଅଛି, ମାଆଙ୍କ ପାଖରେ ସବୁ ପ୍ରକାରର ପିଠା ହୋଇ ପୂଜା କରାଯାଏ। କିନ୍ତୁ ଆମର ମାର୍ଗଶିର ମାସରେ ମାଆଙ୍କୁ ବସାଯାଇ ମାଘ ମାସରେ ଉଜାଯାଏ ମା। ସେଥିପାଇଁ ଆଗରୁ ମାଘ ମାସରେ ଆମ ମାଆଙ୍କୁ ବସେଇ ଦେଇଥିଲା, ମାଘ ମାସରେ ଉଜା ଯାଉଛି। ତାପରେ ଏପଟେ ଆସି ଆମ ଦିଦି ଆଉ ଆଈ ବସିକି ମଣ୍ଡା ପିଠା ତିଆରି କରୁଛନ୍ତି। ଆମ ଦିଦିଙ୍କୁ ବହୁତ ଭଲସେ ମଣ୍ଡା ପିଠା ତିଆରି କରି ଆସେ। ସେଥିପାଇଁ ଦେଖନ୍ତୁ, ସେ କେବଳ ଗୋଲ ଗୋଲ ମଣ୍ଡା ପିଠା ହିଁ କରୁଛନ୍ତି। ଆଈ ବି ଗୋଲ ଗୋଲ ମଣ୍ଡା ପିଠା କରୁଛନ୍ତି। ଦିଦି ଆମର ମଣ୍ଡା ପିଠାରେ ବହୁତ ବହୁତ ଭଲ ସେପ୍ ଦେଉଛନ୍ତି। ଦେଖନ୍ତୁ, କେତେ ସୁନ୍ଦର ହେଇଛି ମଣ୍ଡା ପିଠା। ତାପରେ ମୁଁ ଆସିଯାଇଥିଲି ଶାଗ ଆଉ କ୍ଷୀରି କରିବା ପାଇଁ। ଯେହେତୁ ଚୁଲିରେ ଡାଲମା, ଭାତ ବସିଛି, ଗ୍ୟାସ୍ରେ ମୁଁ ଶାଗ ଆଉ କ୍ଷୀରି ବସେଇ ଦେଇଥିଲି ଜଲ୍ଦି ରୋଷେଇ ସରିବା ପାଇଁ। ତାପରେ ଶାଗ କ୍ଷୀରି ସରିବା ପରେ ମୁଁ ପିଠା ବନେଇ ଦେଇଥିଲି, ଚକୁଳି ପିଠା। ଚକୁଳି ପିଠା ବନେଇବା ପରେ ଏପଟେ ଭାତ ଡାଲମା ସାରି ବୋଉ ଭଜା ମଣ୍ଡା ସାରି ଦେଇଥିଲେ। ଛଣା ମଣ୍ଡା ଯେଉଁ ଭଜା ମଣ୍ଡା ସାରି ଦେଇଥିଲେ। ତାପରେ ଏଠି ପରିବା କଟା ସରିଛି। ଦିଦି ସିମ୍ବୁରୁ ପୋକ ବାଛୁଛନ୍ତି ଭଜା ପାଇଁ। ରୋଷେଇବାସ ସାରି ବୋଉ ଆସିଥିଲେ, ମାଆଙ୍କ ପାଖରେ ଭୋଗ ଲଗେଇଥିଲେ। ଏଇ ଭୋଗକୁ ଶଙ୍କୁଡ଼ି ଭୋଗ କୁହାଯାଏ। ଯେଉଁଥିରେ ଭାତ, ଡାଲମା, ଭଜା, ପିଠା, କ୍ଷୀରି, ଖଟା, ସବୁ ପ୍ରକାର ରୋଷେଇ ହେଇ ମାଆଙ୍କୁ ଭୋଗ ଦିଆଯାଏ। ପୂଜା ସରିବା ପରେ ଆମେ ଏଠି ସମସ୍ତେ ମାଆଙ୍କ ଆଶୀର୍ବାଦ ନେଇଥିଲୁ। ପୂଜା ସରିବା କିଛି ସମୟ ପରେ ଏଠି ଦାଦା ଚେୟାର ବସି ପଡ଼ିଥିଲେ ତାଙ୍କର ପ୍ରସାଦ ଖାଇବାକୁ। ଖାଇବା ପିଇବା ସାରି, ରୋଷେଇବାସ ସାରି ଆମେ ପଳେଇ ଆସିଥିଲେ ଛାତ ଉପରକୁ ମସ୍ତି କରିବାକୁ। ଦିଦି, ମୁଁ, ଦିଦି ସେ ମସ୍ତି କରୁଥିଲୁ। ତାପରେ ଏଠି ଗେଲିଙ୍କର, ଗେଲି ମାଙ୍କର ପାଟି ଶୁଣା ଯାଇଥିଲା। ମା ଝିଅଙ୍କର ଝଗଡ଼ା ଚାଲିଥିଲା। ମା, ଗେଲିଙ୍କ ମାମା ଗେଲିଙ୍କି ରାଗିଥିଲେ, ସେଥିପାଇଁ ସେ ରୁଷିକି ବସିଥିଲେ। ମୁଁ ତାଙ୍କୁ ହାଇ କରିବା ପାଇଁ କହୁଥିଲି, ସେ ମନା କରୁଥିଲେ, ନାଇଁ ଯେ ମୁଁ ହାଇ କରିବିନି। କ'ଣ ପାଇଁ ରୁଷିକି ବସିଛନ୍ତି, ମୁଁ ଯାଉଛି ତାଙ୍କୁ ବୁଝେଇବି। ଆମେ ଦେଖା ହେବା ନେକ୍ସଟ ବ୍ଲଗ୍ରେ। Bye bye.